ହ୍ୟାଲୋ ସାଙ୍ଗମାନେ, ଚାଲ ଆପଣଙ୍କୁ ଗୋଟେ ମ୍ୟାଜିକ୍ ଦେଖାଉଛି। ଏମିତିକା ମ୍ୟାଜିକ୍। ପ୍ରଥମେ ଆମ ୟୁଟ୍ୟୁବକୁ ଯିବେ। ୟୁଟ୍ୟୁବକୁ ଗଲା ପରେ କିଛି ଏମିତି ପ୍ରୋବ୍ଲେମ୍ ଦେଖାଯିବ। ତାପରେ କ'ଣ ହେବ ନା, ଦେଖ ଆଗକୁ କିଛିଟା ଏମିତି ଆସିବ। ତାପରେ ସର୍ଚ୍ଚ କରି ନେଇ ମୋ ଚ୍ୟାନେଲର ନାମ ରିପୁ ବିଶି ସର୍ଚ୍ଚ କଲା ପରେ କ'ଣ ହେଉଛି ଦେଖନ୍ତୁ। ଏମିତିକା ଦେଖାଯିବ। ଏମିତି ଦେଖାଗଲା ପରେ ଆପଣ ସ୍କ୍ରୋଲ୍ କରିବେ। ଆପଣଙ୍କ ମୋବାଇଲରେ ଅଲଗା ମଧ୍ୟ ଦେଖାଯାଇପାରେ। ତ ଆପଣ ଯେଉଁଟା ତଳେ ଅଛି ସେଇଟା ନାହିଁ, ରିପୁ ବିଶି 14124 ଅଛି, ସେଇଟା ନାହିଁ। ସେଇଟା ଅଛି ମୋର ଆଇକନ୍ ଅଛି ରିପୁ ବିଶି, ସେ ଅଛି ଇଆଡ଼େ ମାଛ ଅଛି, ସେଇଟାକୁ ସବସ୍କ୍ରାଇବ୍ କରିନେବେ। ତ ମୁଁ ସବସ୍କ୍ରାଇବ୍ କଲି। ତାପରେ ଆପଣଙ୍କୁ ଗୋଟେ ମ୍ୟାଜିକ୍ ଦେଖାଯିବ। ଆପଣ କ'ଣ କରିବେ ନା, ଅଲ୍ ବେଲ୍ ଆଇକନ୍ ବି ଦବିଦେବେ। ଆପଣଙ୍କୁ ସବୁ ଅପଡ଼େଟ୍ ମିଳିଯିବ, ଯାହା ଯାହା ମୁଁ ଛାଡ଼ିବି। ତାପରେ ଆପଣ ବ୍ୟାକ୍ କରିବେ। ମୁଁ ତ ସ୍କ୍ରୋଲ୍ କରିଦେଉଛି। ଆପଣ ବ୍ୟାକ୍ କରିନେବେ। ଦେଖନ୍ତୁ ମ୍ୟାଜିକ୍ ଦେଖାଉଛି। ଦେଖନ୍ତୁ ଉପରଟା ଟିକେ ଦେଖିଦେଉଛି ହେଲା, ଭିଡ଼ିଓ ଗୁଡ଼ାକ ଛଡ଼ା ହେଇଛି। ତାପରେ ବ୍ୟାକ୍ କରିନେବେ। ବ୍ୟାକ୍ କଲାବେଳେ ଏମିତି କିଛି ସ୍ପଟ୍ ଆସିବ। ତାପରେ ମ୍ୟାଜିକ୍ ହାତ ବୁଲାଇବେ ମାନେ ଆଉ ମ୍ୟାଜିକ୍ ଏକା ଦେଖାଯିବ। ତ ଆପଣ ମଜା ନେଇପାରିବେ। ଥ୍ୟାଙ୍କ ୟୁ।